ଚାଷ ଜମିରେ ମାଡ଼ିଯାଇଛି ବାଉଁଶ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଝାରସୁଗୁଡ଼ା ଜିଲ୍ଲାରେ ଲଗାଣ ବର୍ଷା ହେବା ଫଳରେ 49 ନମ୍ବର ଜାତୀୟ ରାଜପଥ ବାଇପାସ୍ ରାସ୍ତା ନିର୍ମାଣରେ ବ୍ୟବହୃତ ହେଉଥିବା ବାଉଁଶ ଆଖପାଖ ଚାଷ ଜମିରେ ମାଡ଼ିଯାଇଛି। ଏଥିରେ ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପ୍ରଥମେ ତ ରାଜ୍ୟ ସରକାର ଏବଂ ବିଶେଷ କରି ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ, ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଯେଉଁ ହିସାବରେ ସେ ତତ୍ପରତା ପ୍ରକାଶ କରି ଯେଉଁ ଲଗାଣ ବର୍ଷା ଫଳରେ ଝାରସୁଗୁଡ଼ାର ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ସେଥିରେ ରାଜ୍ୟ ସରକାର, ରାଜସ୍ୱ ବିଭାଗ, ପଞ୍ଚାୟତିରାଜ ବିଭାଗ, ପୂର୍ତ୍ତ ବିଭାଗ, ଗ୍ରାମ ଉନ୍ନୟନ, ଗ୍ରାମ ନିର୍ମାଣ ବିଭାଗ ସମସ୍ତେ ତତ୍ପରତା ପ୍ରକାଶ କରି କ୍ଷତିପୂରଣ ଦେବା ପାଇଁ ଆକଳନ କରିବା ଆରମ୍ଭ କରିଛନ୍ତି ଏବଂ କିଛି କିଛି କ୍ଷତିପୂରଣ ଦେବା ପାଇଁ କିଛି ଅର୍ଥ ମଧ୍ୟ ଆସିବାର ବ୍ୟବସ୍ଥା ହେଲାଣି। ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କୁ ଆଉ ଥରେ ଏଇଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହେଁ, ଯେତେବେଳେ ମୁଁ ତାଙ୍କୁ ଭୁବନେଶ୍ୱରରେ ଏଠୁ ଯାଇ ଦେଖା କରିଥିଲି ଯେ NH 49ରେ ବର୍ଷା କାରଣରୁ ବିଭିନ୍ନ ଜାଗାରେ ରାସ୍ତା ଭାଙ୍ଗି ଫ୍ଲାଏଆସ୍ ବିଭିନ୍ନ ଜମିକୁ ମାଡ଼ି ଯାଇଥିଲା। ସେ ତୁରନ୍ତ ଚିଫ୍ ଇଞ୍ଜିନିୟରକୁ ମୋର ସାମ୍ନାରେ ଡକେଇଲେ, ମୋର ସାମ୍ନାରେ ମିଟିଂ ହେଲା, ଚିଫ୍ ଇଞ୍ଜିନିୟର ଉପସ୍ଥିତ ଥିଲେ। ସେ ତୁରନ୍ତ ନିର୍ଦ୍ଦେଶ ଦେଲେ, NH ବିଭାଗର ବରିଷ୍ଠ କର୍ତ୍ତୃପକ୍ଷମାନେ, କର୍ମଚାରୀମାନେ ତାଙ୍କର ଆସି ଜାଗାର ସ୍ଥାନର ନିରୀକ୍ଷଣ କରି ଏବଂ ତାର ମରାମତି କରିବା ସାଙ୍ଗେ ସାଙ୍ଗେ ଯେଉଁ ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି, ତାଙ୍କୁ NH ତରଫରୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ମଧ୍ୟ କଲେ। ତାର ଆକଳନ ଯାହା ଜିଲ୍ଲା ପ୍ରଶାସନ ଆକଳନ କରିକି ଦେବ, ତାର କ୍ଷତିପୂରଣ ଦେବାର କଥା ମଧ୍ୟ ସେ କହିଲେ। ଜିଲ୍ଲାରେ ବାଉଁଶ ପରିଚାଳନାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ଏହାକୁ ନେଇ ଏବେ ଝାରସୁଗୁଡ଼ାରେ ରାଜନୀତି ସରଗରମ ହୋଇଛି। ଏଭଳି ସ୍ଥିତିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଜାତୀୟ ରାଜପଥ ନିର୍ମାଣରେ ନିୟୋଜିତ ହୋଇଥିବା ସମ୍ପୃକ୍ତ ଠିକାଦାରଙ୍କୁ ଏଥିପାଇଁ ଦାୟୀ କରି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଇନ ତଥା ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଏସ୍ପି ସ୍ମିତ ପି ପରମାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।